ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ତରଫରୁ ଦେଖନ୍ତୁ ଗୋଟେ ନିଯୁକ୍ତି ଆସିଛି, ତ ନିଯୁକ୍ତି ଆସିଛି ଆପଣଙ୍କର ଆୟୁର୍ବେଦିକ କିମ୍ବା ଆୟୁଷ ହୋମିଓପାଥିକ ଡିପାର୍ଟମେଣ୍ଟ ଆପଣଙ୍କର ପୋଷ୍ଟିଂଟା ରହୁଛି। ତ ଯେଉଁମାନେ ଏହି ଜବ୍କୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତେବେ ଭିଡ଼ିଓକୁ କେୟାରଫୁଲି ଦେଖିବାକୁ ଚେଷ୍ଟା କରନ୍ତୁ। ଦେନ୍ ମୁଁ ଏଠି କହିବି କେମିତି ଏହାକୁ ଆପ୍ଲାଏ କରିବି, ଡିଟେଲ୍ସ କହିବି, ଦେନ୍ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କହିବି, ସିଲେକ୍ସନ୍ ପ୍ରୋସେସ୍ କହିବି, ସବୁକିଛି ଏଠି ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଭିଡ଼ିଓକୁ ଡିଟେଲ୍ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ ଦେଖିପାରୁଥିବେ ଅର୍ଗାନିଜମ୍ ନାଁଟା ହେଉଛି କ'ଣ, ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ତରଫରୁ ନିଯୁକ୍ତି ଆସିଛି। ଏବଂ ଯଦି ଆମେ ପଦବୀର ନାଁ କଥା ହେବା ଦେଖନ୍ତୁ ଆୟୁଷ ଆୟୁର୍ବେଦିକ ଦେନ୍ ଆୟୁଷ ହୋମିଓପାଥିକରେ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଟୋଟାଲ୍ କହିବାକୁ ଦେଖନ୍ତୁ 15 ପଦବୀ ଭ୍ୟାକେନ୍ସି ଅଛି। ତ ଯେଉଁମାନେ ଆୟୁଷ ଆୟୁର୍ବେଦିକରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଦେଖନ୍ତୁ ଟୋଟାଲ 10 ପଦବୀ ଏଠି ଭ୍ୟାକେନ୍ସି ଅଛି ଏବଂ ଏହାକୁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ ଯେଉଁମାନେ ଆୟୁଷ ଆୟୁର୍ବେଦିକ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଦେନ୍ ଦେଖନ୍ତୁ ନେକ୍ସଟ ଅଛି ଆପଣଙ୍କର ଆୟୁଷ ହୋମିଓପାଥିକ, ତ ଏଇଟା ବି ଦେଖନ୍ତୁ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ଏ ବି 5 ପୋଷ୍ଟ ଭ୍ୟାକେନ୍ସି ଅଛି। ତ ତାପରେ ଦେଖନ୍ତୁ କେଉଁ ହୁ କ୍ୟାନ୍ ଆପ୍ଲାଏ, ତ କେଉଁମାନେ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିକେଟ୍, କେବଳ ଓଡ଼ିଶାର ସମସ୍ତ ପିଲାକୁ ଆପ୍ଲାଏ କରିପାରିବେ, ଓଡ଼ିଶା ବାହାର ପିଲାକୁ ଆପ୍ଲାଏ କରିପାରିବେନି, କେବଳ ଫିମେଲ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏର ମୋଡ଼ ଦେଖନ୍ତୁ ଅଫ୍ଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ, ଯାହା ହେଲା ଆପଣଙ୍କ ଥ୍ରୋ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଠି ଗୋଟେ ଫର୍ମାଟ୍ ଥିବା ଆପଣଙ୍କୁ ଡାଉନଲୋଡ଼ିଂ କରିବାକୁ ପଡ଼ିବ। ଦେନ୍ ଡାଉନଲୋଡ଼ିଂ କରିସାରିଲା ପରେ ତାକୁ ଫୁଲଫିଲ୍ କରିକି ଯେଉଁ ଯେଉଁ ଡକୁମେଣ୍ଟ କହୁଛି ସମ୍ପୂର୍ଣ୍ଣ ଡକୁମେଣ୍ଟ ଆଟାଚ୍ କରିକି ତାକୁ ସେଣ୍ଡ କରିବାକୁ ପଡ଼ିବ। ଯଦି ଦେଖନ୍ତୁ ଆପ୍ଲିକେସନ୍ର ଫିସ୍ ଯଦି ଆମେ କହିବା, ଦେଖନ୍ତୁ କୌଣସି ବି ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗୁନି, ଏଠି ଆପଣଙ୍କର ମାଗଣା ଏହାକୁ ଆପ୍ଲାଏ କରିପାରିବେ। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ହେବା, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ୱିଲ୍ ବି ଡନ୍ ଫର୍ ଦ ଗାଇଡ଼ଲାଇନ୍ ଅଫ୍ NHM ଓଡ଼ିଶା, ତ NHM ଓଡ଼ିଶାର ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କରାଯିବ, ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ଟା ଅଛି। ଯଦି ଆମେ କଥା ହେବା ଏକ୍ସପିରିଏନ୍ସ କଥା, ଦେଖନ୍ତୁ ଓନ୍ଲି ଏକ୍ସପିରିଏନ୍ସ କ୍ୟାଣ୍ଡିଡ଼େଟ୍, କେବଳ ଏକ୍ସପିରିଏନ୍ସ କ୍ୟାଣ୍ଡିଡ଼େଟ୍ ଏହାକୁ ଆପ୍ଲାଏ କରିପାରିବେ, କୌଣସି ଫ୍ରେସର୍ ପିଲା ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଯଦି ଏହାର ଆପ୍ଲିକେସନ୍ ଡେଟ୍ ଦେଖନ୍ତୁ ହେଉଛି ଲାଷ୍ଟ ହେଉଛି ଆପଣଙ୍କୁ 7/9/2020, ଅଲରେଡ଼ି ଏହା ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯାଇଛି ଏବଂ ଶେଷ ରେଖାଯାଇଥାନ୍ତୁ 7/9/2020 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଅଫିସିଆଲ ନୋଟିଫିକେସନ୍ ଯଦି ଡାଉନଲୋଡ଼ିଂ କରିବାକୁ ଚାହୁଁଛନ୍ତି ତ ଏଠିକି ଯାଆନ୍ତୁ, ମୁଁ ଲିଙ୍କ୍ ଦେଇଦେବି, ତେଣେ ଡାଉନଲୋଡ଼ିଂକୁ କ୍ଲିକ୍ କରିକି ଡାଉନଲୋଡ଼ିଂ କରିନେବେ। କିମ୍ବା ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତା ନିହାତି ଭାବରେ ଆମର www.newstar.com କ୍ଲିକ୍ କରିକି ମଧ୍ୟ ବହୁତ କିଛି ଜବ୍ ବିଷୟରେ ଆପଣମାନେ ଜାଣିପାରିବେ। ଏବଂ ଯଦି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି ତା ଲିଙ୍କ୍ ଦେଇଦେବି, mojurbhanj.nic.in ପାଖକୁ ଯାଆନ୍ତୁ, ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ସବୁକିଛି ପଢ଼ିପାରିବେ। ତ ଏହାକୁ ଆପ୍ଲାଏ କରିବା ପୂର୍ବରୁ ଡିଟେଲ୍ସ ପଢ଼ିନିଅନ୍ତୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି ଏହି ପୋଷ୍ଟକୁ କେୟାରଫୁଲି ଆପ୍ଲାଏ ପଢ଼ନ୍ତୁ। ଦେନ୍ ଗୋଟେ ଡାଉନଲୋଡ଼ିଂ ତ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ିଂ କରନ୍ତୁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି। ଦେନ୍ ତ ଆପ୍ଲିକେସନ୍ ଫର୍ମ ଆସିବ, ତାହାକୁ ଆପଣ ପର୍ସନାଲ ଡିଟେଲ୍ସ ତାହାକୁ ଆପଣ ଫିଲ୍ଅପ୍ କରନ୍ତୁ, ଯାହାର ଆପଣଙ୍କ ନାଁ ଦେବେ, ଆଡ୍ରେସ୍ ଦେବେ, ଏଜ୍ ପ୍ରୁଫ୍ ଦେବେ, ସବୁକିଛି ଆପଣଙ୍କୁ ଡିଟେଲ୍ସ ଡିଟେଲ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ ଫିଲ୍ଅପ୍ କରିସାରିଲା ପରେ ସେଠି ଆପଣଙ୍କୁ କିଛି ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ, ଯାହାର ଆପଣଙ୍କର କ୍ୱାଲିଫିକେସନ୍ ଜେରକ୍ସ, ଦେନ୍ ଆପଣଙ୍କ ସାଲାରୀ ଆଟେଷ୍ଟେଡ଼ ଏବଂ 2 ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସେଲ୍ ଆଟେଷ୍ଟେଡ଼ କପି ଅଫ୍ ଦ କାର୍ଡ଼ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, କପି ଅଫ୍ ଦ ଲାଷ୍ଟ କଣ୍ଟାକ୍ଟ ରିୱାଲ୍ ଅର୍ଡ଼ର୍ ଦ କଣ୍ଟାକ୍ଟ CDM ଏବଂ PHO ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ସବୁକିଛି ଦେଇସାରିଲା ପରେ ଦେଖନ୍ତୁ ଏଠି ଯେଉଁ ଆଡ୍ରେସ୍ଟା ଅଛି, ତ ଏହି ଆଡ୍ରେସ୍କୁ ଯାହାର ଅଫିସ୍ ଅଫ୍ ଦ CDM PHO ମୟୂରଭଞ୍ଜ ପିନ୍କୋଡ଼ 7500 ଏହାକୁ ଆପଣମାନେ ସିଧା ଲେଖିଦେବେ। ଦେନ୍ ଏହାକୁ 7 September 2020 5 ପୂର୍ବରୁ ଆପଣଙ୍କୁ ଏହି ଆଡ୍ରେସ୍କୁ ଏହାକୁ ସେଣ୍ଡ କରିବାର ଅଛି। ତ ଫ୍ରେଣ୍ଡ ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କହିବେ। ତ ଏଇଟା ଥିଲା ଛୋଟିଆ ନୋଟିଫିକେସନ୍, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଦେଖନ୍ତୁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ମାନେ ବହୁତ ଅଛି, ତାପରେ ମୟୂରଭଞ୍ଜରେ କେଉଁ କେଉଁ ରିକ୍ୱାରମେଣ୍ଟ ଅଛି ତାହା ମଧ୍ୟ ଏଠି ଦେଖିପାରିବେ, OSSC ରିକ୍ୱାରମେଣ୍ଟ ମଧ୍ୟ ଦେଖିପାରିବେ। ତ ଏହି ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ସବୁକିଛି ଦେଖିପାରିବେ, ମୁଁ ଯାହାକୁ ଆପଣଙ୍କର ଲିଙ୍କ୍ରେ ଦେଇଦେବି। ତ ଫ୍ରେଣ୍ଡ ଏଇଟା ଥିଲା ଆଜିର ଛୋଟିଆ ନୋଟିଫିକେସନ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।